ହ୍ୟାଲୋ ଷ୍ଟୁଡେଣ୍ଟ, ଲର୍ଣ୍ଣିଂ କ୍ଲାସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏମିତି ଗୋଟିଏ ଟାଇମ୍ ଟେବୁଲ୍ ବିଷୟରେ ଜାଣିବା, ଯାହାକି ଆପଣମାନଙ୍କର ଜୀବନ ବଦଳାଇ ଦେଇପାରିବ। ଏହି ଟାଇମ୍ ଟେବୁଲ୍ ଅନୁସାରେ ପାଠ ପଢ଼ି ଅନେକ ଷ୍ଟୁଡେଣ୍ଟ ଟପର୍ ହୋଇଛନ୍ତି ଏବଂ ଆଉ କେତେ ଷ୍ଟୁଡେଣ୍ଟ ନିଜର ଜିଲ୍ଲାରେ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି। ଏହି ଟାଇମ୍ ଟେବୁଲ୍ ଅନୁସାରେ ଯଦି ଆପଣମାନେ ପାଠ ପଢ଼ିଲେ, ଆପଣମାନଙ୍କୁ ଟପର୍ ହେବା ପାଇଁ କେହି ରୋକିପାରିବେ ନାହିଁ। ଟାଇମ୍ ଟେବୁଲ୍ ଜାଣିବା ପୂର୍ବରୁ ଆପଣମାନେ କେଉଁ ସବଜେକ୍ଟରେ କ୍ଲାସ୍ କରିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ। ଦେନ୍ ଆମେ ସେହି ସବଜେକ୍ଟରେ କ୍ଲାସ୍ କରିବା। ଆପଣମାନଙ୍କୁ ରିକ୍ୱେଷ୍ଟ, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଲେ, ଏମିତି ଷ୍ଟଡି ରିଲେଟେଡ୍ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ପ୍ରତିଦିନ ଆପଣମାନଙ୍କୁ ରାତି 3ଟାରୁ ଉଠିବାକୁ ପଡ଼ିବ। ଉଠି ସାରିଲା ପରେ 3ଟାରୁ 3:30 ପର୍ଯ୍ୟନ୍ତ ଆପଣମାନେ ନିତ୍ୟକର୍ମ ସାରିବେ। ନିତ୍ୟକର୍ମ ସାରିଲା ପରେ 3:30ରୁ 4ଟା ପର୍ଯ୍ୟନ୍ତ ଏକ୍ସରସାଇଜ୍ କରିବେ। ଏକ୍ସରସାଇଜ୍ କରିବା ଦ୍ୱାରା ଆପଣମାନଙ୍କ ମନ ପ୍ରଫୁଲ୍ଲିତ ହେବ ଏବଂ ପାଠ ପଢ଼ାରେ ମନ ଲାଗିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫୁଲ୍ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ପ୍ରପର୍ ଟାଇମ୍ ଟେବୁଲ୍ ବିଷୟରେ ଜାଣିପାରିବେ। ରାତି 4ଟାରୁ ପାଠପଢ଼ା ଆରମ୍ଭ। 4ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଲଗାତାର ଆପଣମାନେ ପାଠ ପଢ଼ିବେ ଏବଂ 7ଟାରୁ 7:30 ପର୍ଯ୍ୟନ୍ତ ଆପଣମାନଙ୍କର ବ୍ରେକଫାଷ୍ଟର ସମୟ ଏବଂ ତାପରେ 7 ବାଜି 30 ମିନିଟ୍ ଠାରୁ 9ଟା ପର୍ଯ୍ୟନ୍ତ ପାଠ ପଢ଼ିବେ ଆପଣମାନେ ଲଗାତାର। 9ଟାରୁ 10ଟା ଭିତରେ ସ୍କୁଲ ବା କଲେଜ ଯିବା ପାଇଁ ରେଡ଼ି ହେବେ। 10ଟାରୁ 2ଟା ପର୍ଯ୍ୟନ୍ତ ସ୍କୁଲ ବା କଲେଜ ଆଟେଣ୍ଡ କରିସାରିଲା ପରେ 2ଟାରୁ 3ଟା ପର୍ଯ୍ୟନ୍ତ ଆପଣମାନେ ରେଷ୍ଟ ନେବେ ଏବଂ 3ଟାରୁ 5ଟା ପର୍ଯ୍ୟନ୍ତ ଆପଣମାନେ ପାଠ ପଢ଼ିବେ। 5ଟାରୁ 6ଟା ପର୍ଯ୍ୟନ୍ତ ନିଜ ଗାଁ ହେଉ କି ସହର ହେଉ, ଟିକେ ବୁଲାବୁଲି କରିବେ। 6ଟାରୁ 6:30 ପର୍ଯ୍ୟନ୍ତ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଟିଭି ହେଉ କି ମୋବାଇଲ ହେଉ ଦେଖନ୍ତୁ। ତାପରେ 6:30 ଠାରୁ ରାତି 8ଟା ପର୍ଯ୍ୟନ୍ତ ପାଠ ପଢ଼ନ୍ତୁ। 8ଟାରୁ 9 ଭିତରେ ରାତିର ଭୋଜନ ଖାଇକି ଫ୍ୟାମିଲି ସହିତ ସମୟ ଅତିବାହିତ କରନ୍ତୁ ଏବଂ ତାପରେ 9ଟାରେ ଶୋଇଯାଆନ୍ତୁ। ଯଦି ଆପଣମାନେ ଜଲ୍ଦି ଶୋଇଲେ, ଠିକ୍ ସମୟରେ ଉଠିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଗୋଟିଏ ଦିନର ଟାଇମ୍ ଟେବୁଲ୍। ମୁଁ ଆପଣମାନଙ୍କୁ ଯେଉଁ ଟାଇମ୍ ଟେବୁଲ୍ କହିଛି, ସେଥିରେ ଆପଣମାନେ ବାଧ୍ୟ ନୁହନ୍ତି। ମଝିରେ ମଝିରେ ଗ୍ୟାପ୍ ମଧ୍ୟ ନେଇପାରନ୍ତି। ସେଇଟା ଆପଣଙ୍କର ଇଚ୍ଛା ବା ସୁବିଧା। ନିଜର ମନ ଇଚ୍ଛା ପରିଶ୍ରମ କରନ୍ତୁ। ଆପଣମାନେ କେତେ ଘଣ୍ଟା ପରିଶ୍ରମ କରିପାରିବେ, ସେତେ ଘଣ୍ଟା ହିଁ ପରିଶ୍ରମ କରନ୍ତୁ। ଠିକ୍ ଭାବରେ ପଢ଼ନ୍ତୁ, ଠିକ୍ ଭାବରେ ଖାଆନ୍ତୁ ଏବଂ ଠିକ୍ ଭାବରେ ଶୁଅନ୍ତୁ। ସବୁଠୁ ପ୍ରଥମେ ଆମର ଶରୀର। ଶରୀର ସୁସ୍ଥ ଥିଲେ ଆମେ ସବୁ କିଛି କରିପାରିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ କେଉଁ ଟପିକ୍ରେ ଦରକାର, ମୋତେ କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ।